ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ସେଟ୍ ପ୍ରସଙ୍ଗର ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିବା। ସଂଖ୍ୟା କ୍ଷେତ୍ରରେ ଯେପରି ଯୋଗ, ବିୟୋଗ, ଗୁଣନ, ହରଣ ଗୋଟେ ଗୋଟେ ପ୍ରକ୍ରିୟା, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ସଂଯୋଗ, ଛେଦ ଓ ଅନ୍ତର ମଧ୍ୟ ଗୋଟେ ଗୋଟେ ପ୍ରକ୍ରିୟା। ଆଜି ଆମେ ସଂଯୋଗ ପ୍ରକ୍ରିୟା ବିଷୟରେ ପଢ଼ିବା। ସଂଯୋଗ ପ୍ରକ୍ରିୟା କହିଲେ କ'ଣ ନା, ଏ ଓ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ସୂତ୍ର ପଦ୍ଧତିରେ ଆମେ ଏହାକୁ ଏପରି ଲେଖିବା: A union B equal to set of all x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ଏହାର ଅର୍ଥ ହେଉଛି, ଏକ୍ସ ଉପାଦାନଟି ଏ କିମ୍ବା ବି ବା ଉଭୟ ଏ ଓ ବିର ଉପାଦାନ ଅଟେ। ଆମେ ବର୍ତ୍ତମାନ ଚାରୋଟି ପରିସ୍ଥିତି ନେଇ ସଂଯୋଗ ପ୍ରକ୍ରିୟାକୁ ବୁଝିବା। ପରିସ୍ଥିତି 1ରେ ଆମେ ବର୍ତ୍ତମାନ ଦୁଇଟି ପରସ୍ପର ଅଣଛେଦୀ ସେଟ୍ର ଗୋଟିଏ ଉଦାହରଣ ନେଇ ବୁଝିବା। ଯଦି ସେଟ୍ ଏର ଉପାଦାନ ଗୁଡ଼ିକ ହୁଏ ଏ, ବି, ସି ଏବଂ ସେଟ୍ ବିର ଉପାଦାନ ଗୁଡ଼ିକ ହୁଏ ଡି, ତେବେ ଏ ୟୁନିୟନ୍ ବିର ଉପାଦାନ ଗୁଡ଼ିକ ହେବ ଏ, ବି, ସି, ଡି, ଇ। ଏହାକୁ ଆମେ ଏପରି ଲେଖିବା। ପରିସ୍ଥିତି 2ରେ ଆମେ ବର୍ତ୍ତମାନ ଦୁଇଟି ପରସ୍ପର ଛେଦୀ ସେଟ୍ର ଉଦାହରଣ ନେଇ ବୁଝିବା। ଯଦି ସେଟ୍ ଏର ଉପାଦାନ ଗୁଡ଼ିକ ହୁଏ 1, 2, 3, 4, 5 ଏବଂ ସେଟ୍ ବିର ଉପାଦାନ ଗୁଡ଼ିକ ହୁଏ 4, 5, 6, 7, ତେବେ ଏ ୟୁନିୟନ୍ ବିର ଉପାଦାନ ଗୁଡ଼ିକ ହେବ 1, 2, 3, 4, 5, 6, 7। ଏହାକୁ ଆମେ ଏପରି ଲେଖିବା। ପରିସ୍ଥିତି 3ରେ ଆମେ ବର୍ତ୍ତମାନ ଗୋଟିଏ ଉଦାହରଣ ଦେବା, ଯେଉଁଥିରେ ଗୋଟିଏ ସେଟ୍ ଅନ୍ୟଟିର ଉପସେଟ୍ ହୋଇଥିବ। ଯଦି ଏ ସେଟ୍ର ଉପାଦାନ ଗୁଡ଼ିକ ହୁଏ 5, 6, 7, 8, 9 ଓ ବି ସେଟ୍ର ଉପାଦାନ ଗୁଡ଼ିକ ହୁଏ 6, 7, ତେବେ ଏ ୟୁନିୟନ୍ ବିର ଉପାଦାନ ଗୁଡ଼ିକ ହେବ 5, 6, 7, 8, 9। ଏହାକୁ ଆମେ ଏପରି ଲେଖିବା। 4ରେ ଆମେ ବର୍ତ୍ତମାନ ଆଉ ଗୋଟିଏ ଉଦାହରଣରେ ଗୋଟିଏ ସେଟ୍ ସହ ଶୂନ୍ୟ ସେଟ୍ର ସଂଯୋଗ ପ୍ରକ୍ରିୟା ଦେଖିବା। ଯଦି ସେଟ୍ ଏର ଉପାଦାନ ଗୁଡ଼ିକ ହୁଏ 10, 20, 30 ଓ ବି ସେଟ୍ଟି ଶୂନ୍ୟ ସେଟ୍ ହୋଇଥାଏ, ତେବେ ଏ ୟୁନିୟନ୍ ବିର ଉପାଦାନ ଗୁଡ଼ିକ ହେବ 10, 20, 30। ଏହାକୁ ଆମେ ଏପରି ଲେଖିବା। ପିଲାମାନେ, ବର୍ତ୍ତମାନ ଆମେ ସଂଯୋଗ ପ୍ରକ୍ରିୟାର ଚାରୋଟି ପରିସ୍ଥିତି ବିଷୟରେ ଜାଣିଲେ। ଏବେ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ଦେଉଛି। ପ୍ରଶ୍ନ ଗୁଡ଼ିକ ନିଜେ ସମାଧାନ କରିବାକୁ ଚେଷ୍ଟା କର। ଯଦି କିଛି ଅସୁବିଧା ହୁଏ, ତେବେ ଆମେ ଏହାକୁ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।